ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ରାଜ୍ୟ କମିଟି ଭାଇଙ୍କୁ ନମସ୍କାର, ଜିଲ୍ଲା କମିଟି ଭାଇମାନଙ୍କୁ ନମସ୍କାର, ପ୍ରତ୍ୟେକ ବ୍ଲକ କମିଟି ଭାଇମାନଙ୍କୁ ନମସ୍କାର ଏବଂ ପ୍ରତ୍ୟେକ ପଞ୍ଚାୟତ କମିଟି ଭାଇମାନଙ୍କୁ ନମସ୍କାର। ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଆଜି ମୁଁ ଭିଜୁଆଲ ମାଧ୍ୟମରେ ଆସି କିଛି ବାର୍ତ୍ତା ରଖିବା ପାଇଁ ଆପଣଙ୍କ ପ୍ରୟାସରେ ରହିଛି। ଦୀର୍ଘ 4 ବର୍ଷ ହେଲା ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏହି ସଂଗଠନକୁ ଆମେ ଆଗକୁ ନେଇପାରିଛେ, ସମସ୍ତ ଭାଇମାନଙ୍କର ପ୍ରୟାସ ଅନୁକ୍ରମେ ଆମେ ଆଜି ଏତେ ବାଟକୁ ଯାଇପାରିଛେ ଏବଂ ସରକାରଙ୍କ ଠାରୁ ଗୋଟାଏ ଦାବି ଆମେ ପାଇପାରିଛେ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ନମସ୍କାର। ଯାହା ହଉ, ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସଭାପତି ପ୍ରଶାନ୍ତ ଭାଇଙ୍କୁ ଏବଂ ରାଜ୍ୟ କମିଟିର ପଞ୍ଚୁପାଣ୍ଡବ ଭାଇଙ୍କୁ ଏବଂ 30ଟି ଜିଲ୍ଲାର ପଦାଧିକାରୀ ଭାଇମାନଙ୍କୁ। ସର୍ବପ୍ରଥମେ ସମସ୍ତ ଭାଇମାନଙ୍କ ପାଖରେ ମୁଁ ନତମସ୍ତକ। ଅକ୍ଳାନ୍ତ ପରିଶ୍ରମ କରି ଆଜି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମେ ଏତେ ବାଟକୁ ନେଇପାରିଛେ, ଯେଉଁଟାକି ଆଜି ଗୋଟାଏ ପାହାଚ ଆମେ ଚଢ଼ିପାରିଛେ। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କ ପାଖରେ ନତମସ୍ତକ ଭାବରେ ନମ୍ରତା। ଯାହା ହଉ, ସମସ୍ତ ଭାଇମାନଙ୍କର ଏମିତି କିଛି କିଛି ନା ଭାଇମାନଙ୍କର ବାର୍ତ୍ତା ରୁହେ, ଯେଉଁଟାକି ଅଜୁ ଭାଇଙ୍କର ମନକୁ ବହୁତ କଷ୍ଟ ଲାଗେ। କିନ୍ତୁ ସେ ଭାଇ ଜଣକ ଏତେ ଯେ ନିଜ ପରିବାରକୁ ପଛକୁ ପକେଇ ଏ ଡ୍ରାଇଭର ସମାଜ ପାଇଁ କେଉଁଭଳି ପରିଶ୍ରମ କରୁଛନ୍ତି, ସେ କଥା ନିହାତି ଭାବରେ ଆମେ ଜାଣିଛୁ। କାରଣ ଏ ଡ୍ରାଇଭର ସମାଜ ଆଜି କେଉଁଭଳି ବିଶୃଙ୍ଖଳା ହେଇ ପଡ଼ିଥିଲା, କେହି କାହାକୁ ପଚାରୁନଥିଲେ କି କେହି କାହାକୁ ଅନେଇ ଦେଉନଥିଲେ, ରାସ୍ତା ବାଟରେ ମାଡ଼ ଖାଉଥିଲେ, କୌଣସି ଭାଇମାନେ ଆମକୁ ଆହା ବୋଲି କହୁନଥିଲେ। କିନ୍ତୁ ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇ ସମସ୍ତ ଭାଇମାନେ ଆମେ ଆଜି ପରିଚୟ ପାରିଛେ। ଗୋଟେ ଡ୍ରାଇଭର ସମାଜରେ ଗୋଟେ ସରକାରଙ୍କ ଠାରେ ପ୍ରମାଣ କିଛି ଆମେ ରହିଲା ଯେ ଡ୍ରାଇଭର ମହାସଂଘ ବୋଲି। ତେଣୁ ନିହାତି ଭାବରେ ସମସ୍ତ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ ଭାଇଚାରା ସମ୍ପର୍କକୁ ବଜାୟ ରଖନ୍ତୁ, ଏଇ ଅଜୁ ଭାଇଙ୍କର ହାତ ମୁଠାକୁ ଟାଣ କରନ୍ତୁ ଏବଂ ପଞ୍ଚୁପାଣ୍ଡବ ଭାଇମାନଙ୍କ ହାତ ମୁଠାକୁ ଟାଣ କରନ୍ତୁ। କାରଣ ଏଇଟା ତ ମାନେ ମୁଁ ମୋ କଥା, ମୁଁ ଏତେ କଥା କହିବା ପାଇଁ ବି ମୋ ପାଖରେ ଯେଉଁଟାକି ଭାଷା ନାହିଁ। ଅଜୁ ଭାଇକି କ'ଣ ବୋଲି କହିକି ଧନ୍ୟବାଦ ଦେବି, ସେ କଥା ମୋ ପାଖରେ ବି ଭାଷା ନାହିଁ। ଆଜି ଦୀର୍ଘ 4 ବର୍ଷ ହେଲା କେଉଁଭଳି ସଂଗଠନ ହେଇଥିଲା, କେମିତି ଭାଇମାନଙ୍କର ପ୍ରୟାସ ରହିଥିଲା, ପ୍ରତ୍ୟେକ ଜିଲ୍ଲାରେ ଯାଇ କେମିତି ସଂଗଠନ କରାଯିବ, ଯେଉଁଭଳି ସଂଗଠନ କରି କରି ଆଜି 30ଟି ଜିଲ୍ଲାକୁ ଏକାଠି କରି, ସମସ୍ତ ଭାଇମାନଙ୍କୁ ଏକାଠି କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଜି ଆମେ ଏତେ ବାଟକୁ ନେଇଛେ, ଯେଉଁଟାକି ଦେଶର ଭାରତ ବର୍ଷରେ ବି ନାଁ ଅର୍ଜନ କରିପାରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତେଣୁ ସମସ୍ତ ଭାଇମାନଙ୍କୁ ବିନମ୍ର ଅନୁରୋଧ। କିଛି କିଛି ଭାଇ ଅଛନ୍ତି କୌଣସି କଥାକୁ ବୁଝନ୍ତି ନାହିଁ, ଯେ ଯେଉଁ ଭାଇମାନେ ଆଗ ଧାଡ଼ିରେ ରହୁଛନ୍ତି ଖାଇଯାଉଛନ୍ତି କି କୌଣସି ପ୍ରକାର ଏମିତି ବାର୍ତ୍ତା ରଖୁଛନ୍ତି, ଯେଉଁଟାକି ସମସ୍ତ ମନ ଭିତରୁ, ହୃଦୟ ଭିତରୁ କଷ୍ଟ ହୁଏ ଭାଇ। ଯେହେତୁ ଆମେ, ମୁଁ ନୟାଗଡ଼ ଜିଲ୍ଲା ଉପଦେଷ୍ଟା ସୁରେଶ କୁମାର ସାହୁ, ମୋ ପରିଚୟଟି ବୋଧେ ଦେଇନଥିଲି, ସେଥିପାଇଁ ଆଉ ଥରେ ମୁଁ କହିବା ପାଇଁ ରଖୁଛି ଯେ ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଦୀର୍ଘ ଯେତେବେଳେ ଷ୍ଟାର୍ଟ ହେଲା ଏ ଡ୍ରାଇଭର ମହାସଂଘ, ମୁଁ ଯେବେଠାରୁ ମିଶିଲି, ମୁଁ ଜାଣିଛି ଯେ ନୟାଗଡ଼ ଜିଲ୍ଲାର ଅବକାଶ କାଠୁଆ ଭାଇ ହୁଅନ୍ତୁ, ଯେଉଁ ଜିଲ୍ଲା କମିଟିର ଆମର ଯେଉଁ ଭାଇମାନେ ରହିଛନ୍ତି, ଯେ କେତେ ଯେ କ'ଣ ପ୍ରୟାସ କରାଯାଇଛି ଏ ଡ୍ରାଇଭର ସମାଜକୁ ଆମେ ଏକାଠି କରି ଆମେ ଭାଇଚାରାକୁ କେମିତି ଆଗକୁ ନେବା ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ କେମିତି ସମ୍ମାନ ଦେବା ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ଏଇ ପ୍ରୟାସ ଯେଉଁ ରହିଥିଲା ନିହାତି ଭାବରେ ସମସ୍ତ ଭାଇମାନେ ବି ଜାଣୁଥିବେ। କିନ୍ତୁ ଆଜି ସରକାର ଆମକୁ ଯେଉଁ ଗୋଟାଏ ପାହାଚ ଆମେ ଯାଇପାରିଛେ, ଯେଉଁଟାକି ସମସ୍ତଙ୍କ ପ୍ରୟାସ କ୍ରମେ ଏବଂ ଖାସ କରି ପ୍ରତ୍ୟେକ ଜିଲ୍ଲାର ପଦାଧିକାରୀ ଭାଇମାନଙ୍କର ଏବଂ ଖାସ କରି ରାଜ୍ୟ ପଞ୍ଚୁପାଣ୍ଡବ ଭାଇମାନଙ୍କର ପ୍ରୟାସ କ୍ରମେ ଆଜି ଆମେ ଏତେ ବାଟକୁ ଯାଇପାରୁଛେ। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କୁ ମୋ ତରଫରୁ ନମସ୍କାର। କାରଣ କିଛି କିଛି ଭାଇ ଅଛନ୍ତି ଯେଉଁଟାକି ଏଇଭଳି କିଛି ବାର୍ତ୍ତା ରଖନ୍ତି କି ଏଇଭଳି କିଛି ଏମିତି ବାର୍ତ୍ତା ରଖନ୍ତି, ଯେଉଁଟାକି ସମସ୍ତ ଭାଇମାନଙ୍କୁ ବାଧିଲା ଭଳି ବାର୍ତ୍ତା ରଖୁଛନ୍ତି। ଯଦି ଆଜି ଆମେ ଷ୍ଟ୍ରାଇକ୍ କରୁଛେ କି ଆଜି ଆମେ କୌଣସି ଯାହା ବି କିଛି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନେବା ପ୍ରୟାସ ରଖାଯାଉଛି, କିନ୍ତୁ କିଛି ଭାଇମାନଙ୍କର ଏମିତି କିଛି ବାର୍ତ୍ତା ରହୁଛି, ଏମିତି କିଛି କଷ୍ଟଦାୟକ ବାର୍ତ୍ତା ରଖୁଛନ୍ତି, ଯାହାଦ୍ୱାରା କି ମନଟାକୁ ଦୁର୍ବଳ କରିଦେଉଛନ୍ତି। ଆଜି ଯେହେତୁ ସମସ୍ତ ଭାଇମାନେ ବୁଝିପାରୁଥିବେ ଏ ଅଜୁ ଭାଇଙ୍କର, ଏଇ ପ୍ରଶାନ୍ତ ମଣ୍ଡଳୀ ଭାଇଙ୍କର କେଉଁ ଭଳି କାର୍ଯ୍ୟ, ନିହାତି ଭାବରେ ଆଜି ବୁଝିପାରୁଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସଦାସର୍ବଦା ସମସ୍ତ ଭାଇମାନେ ନିହାତି ଭାବରେ କହୁଥିଲେ ଯେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଶାନ୍ତ ମଣ୍ଡଳୀ ଖାଇଦେଲା କି ରାଜ୍ୟ କମିଟି ଖାଇଦେଲେ କି ଜିଲ୍ଲା କମିଟିର ଭାଇମାନେ ଖାଇବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ଭାଇ, ସେଇ କଥାଟାକୁ ସମସ୍ତ ଭାଇମାନଙ୍କୁ ବିନମ୍ର ଅନୁରୋଧ, ସବୁ ଜିନିଷକୁ କହିବା ପୂର୍ବରୁ ଭାବି ଚିନ୍ତିକି କୁହନ୍ତୁ। କାରଣ ଆଜି ପର୍ଯ୍ୟନ୍ତ ଆମେ ଯେଉଁଭଳି ପ୍ରୟାସ ରଖାଯାଉଛି, ନୟାଗଡ଼ ଜିଲ୍ଲା କମିଟିର ଯେଉଁଭଳି, ବର୍ତ୍ତମାନ ଆମେ ଜିଲ୍ଲା କମିଟି ହିସାବରେ ଯେଉଁଭଳି ଆମେ ପ୍ରୟାସ ରଖୁଛୁ, ନିହାତି ଭାବରେ ସମସ୍ତ ଭାଇମାନେ ଜାଣିପାରୁଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ଆଜି ପର୍ଯ୍ୟନ୍ତ ଆମେ କୌଣସି ଭାଇମାନଙ୍କ ଠାରୁ ଟଙ୍କାଟିଏ ପଇସା ଆଦାୟ କରି ଖାଇବା ପାଇଁ ଚେଷ୍ଟା କରିନାହିଁ ହଉ। କାରଣ ଆମେ ଚାହୁଁ ଯେ ଯେହେତୁ ଆମେ ଆଗ ଧାଡ଼ିରେ ରହିଛୁ, ସମସ୍ତ ଭାଇମାନଙ୍କୁ କେମିତି ଏକାଠି କରିବା ଏବଂ ଭାଇଚାରା ସମ୍ପର୍କ ବଢ଼ାଇବା ଏବଂ ସମସ୍ତ ଭାଇମାନେ କେମିତି ସାହାଯ୍ୟ ସହଯୋଗ ପାଇବେ, ଇଏ ହେଉଛି ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ। ବୋଧେ ଯାହା ବି କିଛି ମୋ ବାର୍ତ୍ତାଟି ରହିଥିବ ଖରାପ ହେଇଥାଏ, ସେଥିପାଇଁ କ୍ଷମା ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।